ମୁଁ ତ ଅମୃତ ସାଗର ବିନ୍ଦୁ ସାଗର ବିନ୍ଦୁ ମୁଁ ତ ଅମୃତ ସାଗର ବିନ୍ଦୁ ସାଗର ବିନ୍ଦୁ ଲଭେ ଉଠିଥିଲି ତେଜି ସିନ୍ଧୁ ତେଜି ସିନ୍ଧୁ ମୁଁ ତ ଅମୃତ ସାଗର ବିନ୍ଦୁ ସାଗର ବିନ୍ଦୁ ଲଭେ ଉଠିଥିଲି ତେଜି ସିନ୍ଧୁ ଖସି ମିଶିଛି ଅମୃତ ଧାରେ ଅମୃତ ଧାରେ ଗତି କରୁଛି ସେ ଅକୁପାରେ ପଥେ ସୁଖି ଗଲେ ପାପ ତାପରେ ପାପ ତାପରେ ହୋଇ ଶିଶିର ଖସିବି ତାପରେ ଅମୃତମୟ ଅମୃତରୟ ଅମୃତମୟ ଅମୃତରୟ ଅମୃତରୟ ସହିତ ମିଶିବି ସାଗରେ ମିଶିବି ସାଗରେ ହେ କବି ହେ କବି ହେ ସ୍ରଷ୍ଟା ହେ ସ୍ରଷ୍ଟା ହେ ସ୍ୱଭାବ କବି ଗଙ୍ଗାଧର କବି ଗଙ୍ଗାଧର ଧନ୍ୟ ତମର ରଚନା ହେ ପ୍ରକୃତି କବି ହେ ପ୍ରକୃତି କବି ହେ ଅମୃତର କବି ଅମୃତର କବି ହେ ମାଟିର ସନ୍ତାନ ସନ୍ତାନ ହେ ହେ ଓଡ଼ିଆ ସାହିତ୍ୟ କାସାର ଉଜ୍ଜ୍ୱଳ ତାରକା ଉଜ୍ଜ୍ୱଳ ତାରକା ହେ ସ୍ୱଭାବ କବି ହେ ସ୍ୱଭାବ କବି ହେ ପ୍ରକୃତି କବି ହେ ପ୍ରକୃତି କବି ହେ ଅମୃତର କବି ଅମୃତର କବି ଧନ୍ୟ ধন্য তমর সৃষ্টি কবি ধন্য তমর সৃষ্টি তম পাদে কোটি কোটি প্রণিপাত প্রণিপাত তম পাদে কোটি কোটি প্রণিপাত প্রণিপাত প্রণিপাত।